କାର୍ତ୍ତିକ ମାସର ପ୍ରଥମ ସୋମବାର ବାବା ଧବଳେଶ୍ୱରଙ୍କ ପୀଠ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଦେଖେଇବେ ଯେଉଁ କଟକ ଜିଲ୍ଲାର ପ୍ରସିଦ୍ଧ ଅନ୍ୟତମ ଶୈବପୀଠ ରହିଛି ବାବା ଧବଳେଶ୍ୱରଙ୍କ ପୀଠ। ଆଜି ଏହି ପୀଠରେ ହଜାର ହଜାର ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସିଥାନ୍ତେ, ଭିଡ଼ ଜମେଇଥାନ୍ତେ, ବାବାଙ୍କୁ ଦର୍ଶନ କରିଥାନ୍ତେ। ଯାହା ବିଶ୍ୱାସ ରହିଛି, ଆଜିର ଦିନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଯଦି କହିବା ଯେଉଁ କରୋନା କଟକଣା ରହିଛି, ଆଠଗଡ଼ ପ୍ରଶାସନ ପକ୍ଷରୁ ପୀଠରେ ଲାଗିଛି 144 ଧାରା, ଯାହାଫଳରେ ଶ୍ରଦ୍ଧାଳୁମାନେ ପୀଠକୁ ଆସିପାରୁନାହାନ୍ତି, ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି। ଆଉ ତଥାପି ଆମେ ଯଦି କହିବା ବାବାଙ୍କର ନୀତିକାନ୍ତି ସୁଚାରୁ ରୂପେ ପାଳନ କରାଯାଉଛି, ଆମ ପାଖରେ ଅଛନ୍ତି ମନ୍ଦିରର ପୂଜାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇନା ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜି ଯେଉଁ କାର୍ତ୍ତିକ ମାସର ପ୍ରଥମ ସୋମବାର ରହିଛି, କ'ଣ କ'ଣ ନୀତିକାନ୍ତି ରହିଛି ବାବାଙ୍କ ପାଖରେ? ଦେଖନ୍ତୁ, ବାବା ଧବଳେଶ୍ୱରାୟ ନମଃ। ଆଜି ଯେହେତୁ କାର୍ତ୍ତିକ ବ୍ରତର ପ୍ରଥମ ସୋମବାର, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ ହୋଇଥାଏ। ଆଜି ଭୋର 4 ପ୍ରଭୁଙ୍କ ପାଖରେ ଆଳତୀ କରାଯାଇଥିଲା, ତା'ପରେ ମଙ୍ଗଳାଳି ସହିତ ପ୍ରଭୁଙ୍କୁ ସୁବାସ ଜଳରେ ସ୍ନାନ କରାଯାଇଛି। ପ୍ରଭୁଙ୍କୁ ବଡ଼ସିଂହାର ବେଶରେ, କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି। ଆଜି ପ୍ରଭୁଙ୍କ ପାଖରେ ବଡ଼ସିଂହାର ବେଶରେ ପ୍ରଭୁଙ୍କ ପାଖରେ ବାଳଭୋଗ ଲାଗି କରାଯାଇଥିଲା, ତା'ପରେ ପ୍ରଭୁଙ୍କ ପାଖରେ ମଙ୍ଗଳାଳତୀ ଖେଚୁଡ଼ି ଭୋଗ ଲାଗି କରାଗଲା, ତା'ପରେ ପ୍ରଭୁଙ୍କୁ ପୁନର୍ବାର ବିଶ୍ରାମ ଦିଆଯାଏ। ପୁଣି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି କ୍ଷୀରି ଖେଚୁଡ଼ି ଏବଂ ଅନ୍ନଡାଲମା କ୍ଷୀରି ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ପୁନର୍ବାର ସ୍ନାନ କରାଯାଏ, ସନ୍ଧ୍ୟା ଆଳତି କରାଯିବ। ରାତ୍ର ସମୟରେ ପ୍ରଭୁଙ୍କୁ ଦହି ପଖାଳ ଭୋଗ ଲାଗି କରାଯାଏ, ବିଶ୍ରାମ ଦିଆଯିବ। ଭାଇନା ଯଦି କହିବା ଆଜିର ଦିନରେ ବାବାଙ୍କୁ ଦର୍ଶନ କରିବା ପାଇଁ ବହୁତ ଶ୍ରଦ୍ଧାଳୁ ଆସିଥାନ୍ତେ, ହବିଷ୍ୟାଳିମାନେ ମଧ୍ୟ ଆସିଥାନ୍ତେ, ପ୍ରଶାସନ ପକ୍ଷରୁ ଯେଉଁ କଟକଣା ଲାଗି କରାଗଲା, ଗୋଟିଏ ହେଲେ ଭକ୍ତ ପୀଠକୁ ଆସିନାହାନ୍ତି, କେମିତି ଦେଖୁଛନ୍ତି ତାକୁ? ଦେଖନ୍ତୁ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମେ ମଧ୍ୟ ସ୍ୱାଗତ କରିଛୁ। କାର୍ତ୍ତିକ ମାସରେ ପ୍ରତ୍ୟେକ ସୋମବାର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ, ତା ମଧ୍ୟରୁ କାର୍ତ୍ତିକ ପ୍ରଥମ ସୋମବାର ବହୁତ ଅଧିକ ଲୋକ ହୋଇଥାନ୍ତି। ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଯେ ଏତେ ବଡ଼ ପୀଠ ହଜାର ହଜାର ଭକ୍ତଙ୍କ ସମାଗମ ହେବା କଥା, କିନ୍ତୁ କୌଣସି ଭକ୍ତଙ୍କ ଦେଖିବାକୁ ମିଳୁନି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଚାଲୁ ରହିଛି, ସେଥିଲାଗି ପୂଜକ ସମିତି ମଧ୍ୟ ସ୍ୱାଗତ କରିଛି। ନିଶ୍ଚିତ ଦୁଃଖ ପ୍ରକାଶ କରୁଛୁ ଯେ ପୁନର୍ବାର ଆମେ ଭାବିଥିଲୁ ଯେ 21 ମସିହାରେ ମନ୍ଦିର ଖୋଲିବ ଏବଂ ଭକ୍ତଙ୍କ ସମାଗମ ହେବ। ଦୁଃଖର ବିଷୟ ଯେ ଏ ବର୍ଷ ମଧ୍ୟ ସୋମବାର ଗୁଡ଼ା ମନ୍ଦିର ଖୋଲିପାରିଲା ନାହିଁ, ନିଶ୍ଚୟ ଦୁଃଖ ଲାଗୁଛି। ଆପଣ ଶୁଣୁଥିଲେ ମନ୍ଦିରର ପୂଜାରୀ କେଉଁଭଳି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ସିଧାସଳଖ କହୁଥିଲେ ଆଜି ଯେଉଁ ଦିନ ରହିଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ଆଜିର ଦିନରେ ରାଜ୍ୟର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି, ବାବାଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ଯେଉଁ କରୋନା କଟକଣାରେ ଲାଗିଛି 144 ଧାରା ଲାଗିଛି, ପ୍ରଶାସନ ପକ୍ଷରୁ ଯେଉଁ ଧାରା ଲଗାଯାଇଛି, କୌଣସି ହେଲେ ଭକ୍ତ ଆସୁନାହାନ୍ତି, ଯାହାକି ପୂଜାରୀ ସୂଚନା ଦେଉଥିଲେ, ତାଙ୍କର ମଧ୍ୟ ମନ ଦୁଃଖ ରହିଛି। ହୁଏତ ଆଜି କହିପାରିବା ଆଜିର ଯେଉଁ ଦିନ ରହିଛି ଏଠି ଠିଆ ହେବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥାନ୍ତା, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତେ, କିନ୍ତୁ ଆଜି ବିନା ଶ୍ରଦ୍ଧାଳୁରେ ବାବା ଧବଳେଶ୍ୱର ପୂଜା ପାଉଛନ୍ତି। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।